ପ୍ରତ୍ୟେକ ଦିନ ଅନେକ ସାଧାରଣ ଲୋକ ପେଟ୍ରୋଲ ପକାଇବା ସମୟରେ ଠକାମିର ଶିକାର ହେଉଥିବା ବେଳେ ଆଜି ଗଣମାଧ୍ୟମ ପ୍ରତିନିଧି ବାଇକ୍ରେ ପେଟ୍ରୋଲ ପକାଇଲା ବେଳେ ଠକାମିର ଶିକାର ହୋଇଛନ୍ତି। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାପଲ୍ଲୀ ଅଞ୍ଚଳରେ ଥିବା କ୍ରିଷ୍ଣା ଫିଲିଂ ଷ୍ଟେସନ ନାମରେ। ଆଜି ସକାଳୁ ନିରପେକ୍ଷ ନ୍ୟୁଜ୍ ପ୍ରତିନିଧି ବିଶ୍ୱନାଥ ଦାସ ଏକ ଜରୁରୀକାଳୀନ ରିପୋର୍ଟ ସଂଗ୍ରହ କରିବା ପାଇଁ ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ନୟାପଲ୍ଲୀ ସ୍ଥିତ ଭରତ ପେଟ୍ରୋଲିୟମର କ୍ରିଷ୍ଣା ଫିଲିଂ ଷ୍ଟେସନରେ 200 ଟଙ୍କାର ପେଟ୍ରୋଲ ପକାଇ ବଡ଼ ମେଡିକାଲ ଅଭିମୁଖେ ବାହାରିଥିଲେ। କିନ୍ତୁ ଦୁଃଖର ବିଷୟ, ଗଣମାଧ୍ୟମ ପ୍ରତିନିଧି ବଡ଼ ମେଡିକାଲ ପାଖରେ ପହଞ୍ଚିବା ପୂର୍ବରୁ ଗାଡ଼ିରୁ ସରିଯାଇଥିଲା ତେଲ। ଅଧା ରାସ୍ତାରେ ଗଣମାଧ୍ୟମ ପ୍ରତିନିଧି ହଇରାଣର ଶିକାର ହୋଇଥିଲେ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 200 ଟଙ୍କାର ପେଟ୍ରୋଲ ପକାଇବା ପରେ ଗାଡ଼ି ଯଦି 20 କିଲୋମିଟର ଗଲା ପରେ ତେଲ ସରିଯାଏ ତେବେ ଧରି ନେବାକୁ ହେବ ପେଟ୍ରୋଲ ଟାଙ୍କିରେ ନିଶ୍ଚିତ ଭାବରେ ତେଲର ପରିମାଣକୁ ନେଇ ଜୋରଦାର ଲୁଟ୍ ଚାଲିଛି। କେବଳ ନୟାପଲ୍ଲୀ ସ୍ଥିତ କ୍ରିଷ୍ଣା ଫିଲିଂ ଷ୍ଟେସନ ନୁହଁ, ରାଜଧାନୀର ଏହିଭଳି ଅନେକ ପେଟ୍ରୋଲ ଟାଙ୍କିରେ ଏହିଭଳି ଠକେଇ ଚାଲିଛି। ଆପଣ ବିଚାର କରନ୍ତୁ, ଯଦି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଦୀର୍ଘ 5 ବର୍ଷ ଧରି ତେଲ ପକାଇ ଆସୁଥିବା ଯୁବ ସାମ୍ବାଦିକଙ୍କୁ ଠକି ଦିଆଯାଇପାରେ ତେବେ ଏ ନିରୀହ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। ପ୍ରତିଦିନ ରାଜଧାନୀରେ କେତେ ସାଧାରଣ ଲୋକଙ୍କୁ ଏହିଭଳି ଲୁଟ୍ କରାଯାଉଥିବ ପେଟ୍ରୋଲ ପକାଇବା ସମୟରେ। ତେବେ କଟକରୁ ଫେରିବା ପରେ ଆମ ପ୍ରତିନିଧି କ୍ରିଷ୍ଣା ଫିଲିଂ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଏ ଠକାମି ସମ୍ପର୍କରେ ଟାଙ୍କି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ ଆମ ପ୍ରତିନିଧିଙ୍କ ଗାଡ଼ିରେ ତେଲ ପକାଇଥିବା ପେଟ୍ରୋଲ ଟାଙ୍କି କର୍ମଚାରୀ ସିଧାସଳଖ ଏ କଥାକୁ ଫାଙ୍କି ଦେଇଥିଲେ। ପରେ ଆମ ପ୍ରତିନିଧି ଯେତେବେଳେ ଗଣମାଧ୍ୟମର ପରିଚୟ ଦେଇଥିଲେ ନିଜର ଭୁଲ ସ୍ୱୀକାର କରିଥିଲେ ସମ୍ପୃକ୍ତ କର୍ମଚାରୀ। ତେବେ ଏଠି କଥା ଆସୁଛି 200 ଟଙ୍କାର ଇଏ କଥା ନୁହେଁ, ବରଂ ଲକ୍ଷ ଲକ୍ଷ ରାଜଧାନୀବାସୀଙ୍କ ସ୍ୱାର୍ଥର କଥା। ଯେତେବେଳେ ତେଲ ଦର ଆକାଶ ଛୁଆଁ ହୋଇଛି ସେଭଳି ପରିସ୍ଥିତିରେ ଏ ନିରୀହ ଜନସାଧାରଣଙ୍କୁ ପେଟ୍ରୋଲ ଟାଙ୍କିରେ ଲୁଟ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ତାହା ଜନତା ଜନାର୍ଦ୍ଦନ ବିଚାର କରିବ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।